ମୋର ଆଗ ବିହନ କିଣିଲୁ, ତାପରେ ଚାଷ କରିଲୁ, ଚାଷ କରିଲା ପରେ ତାପରେ ଆଉ ଥରେ ଚାଷ କରିକିରି ରହିଲୁ, ଖୋଳିକିରି ରହିଲୁ, ତାପରେ ନିଜର ଟଙ୍କା ବହନ କରିଲୁ, ଏବେ ଖାଇବୁ ବୋଲା ବେଳକୁ କୁଟୁମ୍ବ ପରିପୋଷଣ କେଉଁ ପ୍ରକାର ହବ ଆମକୁ କିଛି ଜଣା ନାହିଁ, ସେମିତି ଚିନ୍ତାରେ ଆମେ ଅଛୁ। ତିନି ଦିନ ହେଲା ମେଘ ହେଉଛି, ଆଜି ଟିକେ ଛାଡ଼ିଥିଲା, ଆଉ ଧାନ ଗଛ ଏହା ଥିଲାଟା ହବ ବୋଲା ବେଳକୁ ଆଉ ଥରେ ବେଶର ଆପଳ ଆସିଲା, ଆଉ ଟିକେ ହେଲେ ଧାନ ଟିକେ ଦୁଶୁନି, ଆଉ କାହିଁ କେଉଁ ଅବସର ହେଲେ ଆସିନି, ଦେଖା ଚାହା ହେଲେ କରୁନ କିଛି ନାହିଁ, ସେମିତି ଧାନ ଯାକ ପାଣିରେ ଭାସିକି ରହିଯାଇଛି। ପାଣି କାଢିବା ବ୍ୟବସ୍ଥା, ପାଣି କାଢିବାର ଅବସ୍ଥାରେ ବାଟିଆ ମାନେ କାଢୁଛି, ଯେହେତୁ କାଲି ହେଲେ ସେ ତ ଟାଇମ୍ ହୋଇ ରହିଯାଉଛି, ପାଣି ତାଗୁନି, ତିନି ଦିନ ହେଲା ମେଘ ହେଉଛି ଆଉ।